ମାଛ ଧରିବାର ନିଶା ହେଲା କାଳ। ଗାଁ ନିକଟ ବନ୍ଧକୁ ମାଛ ଧରିବାକୁ ଯାଇ ନିଖୋଜ ଥିଲେ ମୃତକ। ଜାଲ ଟାଣି ଗତକାଲି ମାଛ ଧରା ହେଉଥିଲା, ଆଜି ବନ୍ଧରୁ ଭାସୁଥିବା ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ। ଘଟଣାଟି ମୟୂରଭଞ୍ଜ ଜିଲ୍ଲା ବେତନଟି ଥାନା ଅନ୍ତର୍ଗତ ବନ୍ଧସାହି ଗାଁ ନିକଟସ୍ଥ ଛାଡ଼କଟା ବନ୍ଧରେ ଘଟିଥିବା ଘଟଣା ଜଣାପଡ଼ିଛି। ମୃତକ ଜଣକ ସେହି ଗାଁର ମୁନ୍ସି ଟୁଡ଼ୁ, ବୟସ ପ୍ରାୟ 51 ବର୍ଷ ହେବ। ସୂଚନା ଅନୁଯାୟୀ ଗତକାଲି ଏହି ବନ୍ଧରେ ମାଛ ଧରା ହେଉଥିଲା। ମୁନ୍ସି ମଧ୍ୟ ମାଛ ଧରିବାକୁ ଆସିଥିଲା, ତେବେ ଗତକାଲି ମାଛ ଧରିବାକୁ ଆସି ନିଖୋଜ ଥିଲା ମୃତକ ଜଣକ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ମୁନ୍ସିଙ୍କ ପତା ମିଳିନଥିଲା। ତେବେ ଆଜି ଗାଁ ଲୋକ ବନ୍ଧକୁ ଯାଇଥିବା ବେଳେ ବନ୍ଧରେ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ସାହାଯ୍ୟରେ ଉଦ୍ଧାର କରି ମୃତଦେହ ଜବତ କରିବା ସହ ଏକ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ବାରିପଦା PRM ମେଡିକାଲ କଲେଜ ଏଣ୍ଡ ହସ୍ପିଟାଲକୁ ପଠାଇଛି। ଏବେ ମୃତକ ଜଣଙ୍କର ବନ୍ଧ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି ନା କିଏ ହତ୍ୟା କରିଛି, ପୋଲିସ ତଦନ୍ତ ପରେ ସଠିକ୍ ତଥ୍ୟ ପଦାକୁ ଆସିବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।